କେବଳ କେନ୍ଦ୍ରୀୟ ଶକ୍ତିରେ ପୃଥିବୀ ନିଜ ଚାରିପଟେ ଘୂରି ପାରିବ ନାହିଁ। ଇତି ଆପଣଙ୍କର ଅତି ଆଦରଣୀୟ କ୍ଷୁଦ୍ରତମ ଲେଖକ ଶ୍ରୀ ଗଙ୍ଗାଧର ଦଳାଇ, ପ୍ରକାଶକ ରଶ୍ମି ପ୍ରିଣ୍ଟିଂ ପ୍ରେସ୍, କଣ୍ଟପଡ଼ା ବଜାର, ରାଜକନିକା। ପ୍ରଥମ ସଂସ୍କରଣ 2025। ପ୍ରାପ୍ତି ସ୍ଥାନ ତରାସ ଗୋପବନ୍ଧୁ ଲାଇବ୍ରେରୀ, ତରାସ ନେତାଜୀ କ୍ଲବ ଏବଂ ମୋର ବାସଗୃହ ତରାସ। ମୋର ପୂର୍ଣ୍ଣ ଠିକଣା ଶ୍ରୀ ଗଙ୍ଗାଧର ଦଳାଇ, ଗ୍ରାମ ପୋଷ୍ଟ ତରାସ, ଫାୟା ରାଜକନିକା, ଜିଲ୍ଲା କେନ୍ଦ୍ରାପଡ଼ା। ପିନ୍ ନମ୍ବର 754220। ପୁସ୍ତକର ମୂଲ୍ୟ 35 ଟଙ୍କା ମାତ୍ର। ଆପଣଙ୍କୁ ପଦେ କଥା। ଏ ପୁସ୍ତକଟି ଆଜିର ବିଜ୍ଞାନର ବଳିଷ୍ଠ ପ୍ରମାଣିତ ତତ୍ତ୍ୱ ଉପରେ ଆଧାରିତ। ଏହି ପ୍ରମାଣିତ ତତ୍ତ୍ୱକୁ ବିଶ୍ଳେଷଣ କଲା ପରେ ଯେଉଁ ବିଶ୍ଳେଷଣାତ୍ମକ ନୂତନ ତତ୍ତ୍ୱ ସୃଷ୍ଟି ହୋଇଛି, ସେହି ତତ୍ତ୍ୱକୁ ଏଥିରେ ମୁଁ ଲେଖିଛି। ଏଥିରେ ଲେଖାଯାଇଥିବା ନୂଆ ତତ୍ତ୍ୱକୁ ଆପଣ ବାରମ୍ବାର ପଢ଼ିଲେ ଯାଇ ଏହାର ପ୍ରକୃତ ଗୁଣରହସ୍ୟ ଜାଣିପାରିବେ। ଆଜକୁ ପ୍ରାୟ 360 ବର୍ଷ ତଳର କଥା। ସେତେବେଳେ ପଦାର୍ଥ ବିଜ୍ଞାନ ଫିଜିକ୍ସର ଅଗ୍ରଗତି ଅଣୁ ଭଙ୍ଗା ଯାଇଥିବା ବା ଭଙ୍ଗା ଯାଇନଥିବା ପର୍ଯ୍ୟନ୍ତ ଥିଲା। ସେ ସମୟରେ ସାର୍ ଆଇଜାକ୍ ନ୍ୟୁଟନ ଇଂଲଣ୍ଡର ଗ୍ରାମଥମ୍ ଠାରେ ଏକ ଗରିବ ଚାଷୀ ପରିବାରରେ ବିଧବା ମାଙ୍କ ଦୁର୍ବଳ ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ। 1661 ମସିହାରେ ସେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟକୁ ଉଚ୍ଚଶିକ୍ଷା କରିବାକୁ ଯାଇଥିଲେ। ପାଠ ପଢ଼ୁଥିବା ସମୟରେ କେମ୍ବ୍ରିଜରେ ଭୟଙ୍କର ପ୍ଲେଗ୍ ରୋଗ ବ୍ୟାପିଯିବାରୁ ସେ ଛୁଟି ନେଇ ଘରକୁ ଫେରିଆସିଲେ। ସେହି ଛୁଟି ସମୟ ଭିତରେ ବାଡ଼ିରେ ବୁଲୁଥିଲା ବେଳେ ସେ ଦେଖିଲେ ଯେ ସେଓଟି ଉପରକୁ ନ ଯାଇ ଗଛରୁ ତଳକୁ ପଡ଼ୁଛି କାହିଁକି? ଏହାର ପ୍ରକୃତ କାରଣ କ'ଣ ରହିଛି? ଏହି ତତ୍ତ୍ୱକୁ ବାରମ୍ବାର ଚିନ୍ତା କରୁ କରୁ ତାଙ୍କୁ ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଥିବା ଆକର୍ଷଣ ଶକ୍ତି ବିଷୟରେ ଭାବିବାକୁ ପ୍ରେରଣା ଦେଲା ଏବଂ ପରିଶେଷରେ ସେ ମହାକର୍ଷଣ ବଳକୁ ଆବିଷ୍କାର କଲେ। ତାଙ୍କ ମତରେ ମହାକର୍ଷଣ ବଳ ପ୍ରତ୍ୟେକ ବସ୍ତୁର କେବଳ କେନ୍ଦ୍ରରୁ ସୃଷ୍ଟି ହେଉଥିବାରୁ ଏହାର ନାମ ମାଧ୍ୟାକର୍ଷଣ ଶକ୍ତି ଗ୍ରାଭିଟେସନାଲ ଫୋର୍ସ ଦେଇଥିଲେ। ସେ ସମୟରେ ସେ ମହାସୂକ୍ଷ୍ମ ଜ୍ଞାନ ପରିପୂର୍ଣ୍ଣ ତତ୍ତ୍ୱଦର୍ଶୀ ଥିଲେ ବୋଲି ଲୋକେ ତାଙ୍କୁ ତତ୍ତ୍ୱବିତ୍ ଡାକୁଥିଲେ। ପ୍ରାୟ 360 ବର୍ଷ ତଳେ ସେ ଯେଉଁ ଆକର୍ଷଣ ଶକ୍ତି ରୂପୀ ତତ୍ତ୍ୱ ଆବିଷ୍କାର କରିଥିଲେ, ବର୍ତ୍ତମାନ ସେହି ତତ୍ତ୍ୱ ଆଜି ଆମ ବିଜ୍ଞାନ ଜଗତରେ 100% ସତ୍ୟ ତତ୍ତ୍ୱରେ ପ୍ରମାଣିତ ହୋଇସାରିଛି। ପ୍ରତ୍ୟେକ ପରମାଣୁ ଭିତରେ ଥିବା ଇଲେକ୍ଟ୍ରନ୍ ପ୍ରୋଟନ୍ କଣିକା ଦୁଇଟି ଆକର୍ଷଣ ଶକ୍ତିର ଉତ୍ସ ବୋଲି ଆଜି ପ୍ରମାଣିତ ହୋଇସାରିଛି। ଖାଲି ପୃଥିବୀର କେନ୍ଦ୍ର ସୀମିତ ସ୍ଥାନମୟ ନୁହେଁ, ଏ ବିଶ୍ୱରେ ପ୍ରତ୍ୟେକ ବସ୍ତୁର କେନ୍ଦ୍ର ସୀମିତ ସ୍ଥାନମୟ ଅଟେ। ଏଥିପାଇଁ ଆମ ପୃଥିବୀର କେନ୍ଦ୍ର ସୀମିତ ସ୍ଥାନମୟ ହୋଇଥିବାରୁ ସେଥିରେ ଯେତିକି ପରିମାଣ ଚଳନ୍ତା ଇଲେକ୍ଟ୍ରନ୍ ସବୁ ରହିଛି, ସେସବୁ ଗତିଶୀଳ ଇଲେକ୍ଟ୍ରନ୍ମାନଙ୍କ ସାମଗ୍ର ଶକ୍ତି ବଳରେ ଆମ ପୃଥିବୀ ନିଜ ଚାରିପଟେ ନିତ୍ୟ ନିରନ୍ତର ଆଦୌ ଘୂରି ପାରିବ ନାହିଁ। ତାହେଲେ ପୃଥିବୀ ସଦାସର୍ବଦା ଘୁରୁଛି କିପରି? ଉତ୍ତର, ପ୍ରତ୍ୟେକ ପରମାଣୁ ଭିତରେ ଥିବା ଇଲେକ୍ଟ୍ରନ୍ମାନେ ପରମାଣୁର କେନ୍ଦ୍ରକୁ କେନ୍ଦ୍ର କରି ଘଣ୍ଟା କଣ୍ଟାର ଯେଉଁ ଦିଗମୁଖୀ ହୋଇ ଘୂରି ବୁଲୁଛନ୍ତି, ଆମ ପୃଥିବୀ ମଧ୍ୟ ଠିକ୍ ସେହିପରି ନିଜ ଚାରିପଟେ ଘଣ୍ଟା କଣ୍ଟାର ସେହି ଦିଗମୁଖୀ ହୋଇ ଘୂରି ବୁଲୁଛି। ଏଥିରୁ ପ୍ରମାଣ ମିଳୁଛି ଯେ ପୃଥିବୀର ସମସ୍ତ ଶରୀରରେ ଯେତେ ସବୁ ଇଲେକ୍ଟ୍ରନ୍ମାନେ ଅଛନ୍ତି, ସେସବୁ ଇଲେକ୍ଟ୍ରନ୍ମାନଙ୍କର ସାମଗ୍ର ଶକ୍ତି ବଳରେ ଘଣ୍ଟା କଣ୍ଟାର ଦିଗମୁଖୀ ହୋଇ ଅହରହ ପୃଥିବୀର ଚାରିପଟେ ଘୂରି ବୁଲୁଛି। ପୁନର୍ବାର ଆଉ ଟିକିଏ ସରଳ ଅର୍ଥରେ ଲେଖିଲେ, ଆମ ପୃଥିବୀ ଶରୀର ଭିନ୍ନ ଭିନ୍ନ ପରମାଣୁମାନଙ୍କ ସମାହାରରେ ଗଠିତ ହୋଇଥିବାରୁ, ଅର୍ଥାତ୍ ଆମ ପୃଥିବୀ ଶରୀର କେନ୍ଦ୍ରମାନଙ୍କର ସମାହାରରେ ଗଠିତ ନିର୍ମିତ ହୋଇଥିବାରୁ ଏହାର ଗୋଟିଏ ଜ୍ୟାମିତୀୟ କେନ୍ଦ୍ର ଅଛି, ଆଉ ଅନ୍ୟ ଅସଂଖ୍ୟ ବହୁତ ଅଣଜ୍ୟାମିତୀୟ କେନ୍ଦ୍ର ସବୁ ଅଛି। ଆପଣ କହିବେ କିପରି? ଉତ୍ତର, ଏଥିରେ ଯେଉଁ ପରମାଣୁ ସବୁ ପରିପୂର୍ଣ୍ଣ ରୂପେ ବିଦ୍ୟମାନ, ସେହିସବୁ ପରମାଣୁ ଭିତରେ କେନ୍ଦ୍ର ସବୁ ଭରପୁର ହୋଇ ରହିଛି। ଆମର ପୃଥିବୀ କେବଳ ଜ୍ୟାମିତୀୟ କେନ୍ଦ୍ର ଶକ୍ତି ବଳରେ ନିଜ ଅକ୍ଷ ଚାରିପଟେ ଘୂରି ବୁଲୁ ନାହିଁ। ଏ ପୃଥିବୀ ନିଜ ଜ୍ୟାମିତୀୟ କେନ୍ଦ୍ରର ସମସ୍ତ ଇଲେକ୍ଟ୍ରନ୍ମାନ ସାମଗ୍ର ଶକ୍ତି ସହିତ ଏହାର ଅନ୍ୟ ଅଣଜ୍ୟାମିତୀୟ କେନ୍ଦ୍ରମାନଙ୍କର ଇଲେକ୍ଟ୍ରନ୍ମାନଙ୍କ ସାମଗ୍ର ଶକ୍ତି ବଳରେ ନିଜ ଚାରିପଟେ ସଦାସର୍ବଦା ଘୂରି ବୁଲୁଛି। ଏହି ଇଲେକ୍ଟ୍ରନ୍ମାନଙ୍କର ସାମଗ୍ର ଶକ୍ତିର ସ୍ରୋତ ଏତେ ସାଧାରଣ ନୁହେଁ, ବରଂ ଅସୀମ ଅଟେ। ଅତୀତରୁ ଆଜି ପର୍ଯ୍ୟନ୍ତ ପୃଥିବୀରେ ଯେତେ ପ୍ରକାର ନୂଆ ନୂଆ ବୈଜ୍ଞାନିକ ଯନ୍ତ୍ର ସବୁ ସୃଷ୍ଟି କରାଯାଇଛି,
से सबुरे आत्मा रूपे रही कार्यकारी कराउछि। एई गतिशील इलेक्ट्रॉन मानकर सामग्र शक्तिर स्रोत ही विद्युत शक्ति। एई शक्ति जोगु आज समग्र पृथ्वी पृष्ठरे राति दिन परि आलोकमय होई रहुछि। एई कणिका माने प्रकृति रे प्रकृति गर्भरे नथिले आज आमर ये दृश्यमान वस्तु धारण करने असंभव होता। ताहले सत्य ये कणिका केते रहस्यमय अटे परि आलोकमय होई रहुछि। एई कणिका माने प्रकृति रे प्रकृति गर्भरे नथिले आज आमर ये दृश्यमान वस्तु धारण करने असंभव होता। ताहले सत्य ये कणिका केते रहस्यमय अटे। ये विश्व रे आज पर्यंत आकर्षण शक्तिर अधिकारी केवल दुईटी कणिका, से माने हेले प्रोटॉन और इलेक्ट्रॉन। प्रोटॉन युक्त चार्ज विशिष्ट कणिका होइथिबारु एथिरे युक्तमय आकर्षण शक्तिर स्रोत सृष्टि होउछि, किंतु इलेक्ट्रॉन वियुक्त चार्ज विशिष्ट कणिका होइथिबारु एथिरे वियुक्तमय आकर्षण शक्तिर स्रोत सृष्टि होउछि। यार प्रत्यक्ष प्रमाण होउछि दंड चुंबकर दुईटी मेरु समय मेरु दुईटी परस्पर आकर्षण करती नहीं, किंतु असमय मेरु दुईटी परस्पर आकर्षण करती। एई दंड चुंबकर गोटे मेरु रे उत्तर मेरु रे प्रोटॉन मानकर आकर्षण शक्तिर स्रोत सृष्टि होउथिबा समय रे अन्य मेरु रे दक्षिण मेरु रे इलेक्ट्रॉन मानकर आकर्षण शक्तिर स्रोत सृष्टि होउछि। परमाणु भितर थिबा इलेक्ट्रॉन को केंद्र करी इलेक्ट्रॉन माने घंटा कंटार जेउ दिगम होई वृत्तीय पथरे गति करूछि, ठीक सेही दिगमुखी होई आम पृथ्वी निज अक्ष चारिपटे नित्य निरंतर घूरी बुलुछि। एठी गोटे नूतन तत्व मने रखंतु, पृथ्वी जदि निज अक्ष चारिपटे न घूरिब तेबे सूर्य जेते रसायन शक्तिर अधिकारी हेले भी पृथ्वी को तार चारिपटे घूराई पारिब नाही। एठी एहीपरि चंद्र जदि निज अक्ष चारिपटे न घूरे तारे पृथ्वीर भी शक्ति नाही चंद्र को निज चारिपटे घूराइया पाई। आपण एथिप्रति सूक्ष्म वैज्ञानिक बुद्धि प्रयोग कले जाई यार प्रकृत कारण जनित वैज्ञानिक प्रमाण प्राप्त हो पारिबे। अतीत हेउ बा वर्तमान हेउ आम विज्ञान प्रमाण करुचे पृथ्वी चंद्र को जो परिमाण आकर्षण करुच्ची चंद्र मध्य पृथ्वी ठीक से ही आकर्षण करुच्ची। अर्थात परस्पर आकर्षण शक्तिर परिमाण समान, जहाँकि आज विज्ञान वस्तुत्वर नियम को विरोध करुच्ची। किपरि उत्तर, जार वस्तु जेते अधिक तार आकर्षण शक्ति सेते अधिक, और जार वस्तु जेते कम तार आकर्षण शक्ति तार आकर्षण शक्ति सेते कम। आसतु दुईटी छोट बड़ चुंबक नहीं प्रत्यक्ष परीक्षा करवा। बड़ चुंबक छोट चुंबक को आकर्षित करी निज शरीर सहित मिसाई एकाकार कर दिए। छोट चुंबक निजर आकर्षण शक्ति अनुजाई बड़ चुंबक को जो परिमाण आकर्षण करे, किंतु बड़ चुंबक छोट चुंबक को सही परिमाण आकर्षण करे नहीं, बरं अधिक परिमाण आकर्षण करे। एठी दुईटी चुंबकर प्रत्यक्ष वैज्ञानिक प्रमाण अनुजाई पृथ्वी चंद्रर परस्पर प्रति समाकर्षण शक्ति ग्रहणीय नुहे, अर्थात यह भूल अटे। ये तो आज विज्ञान विरोधी तत्व। दंड चुंबकर दुई मेरु रे आकर्षण शक्तिर प्रभाव सर्वाधिक हेउथिला बेले मझी अंश रे कम हेउची। आम पृथ्वीर अवस्था ठीक एहीपरि, अर्थात आम पृथ्वीर दुई मेरु रे आकर्षण शक्तिर प्रभाव सर्वाधिक थिला बेले यार मझी अंश रे कम हेउची। ये तो वैज्ञानिक प्रमाणित तत्व। 3 आलोक शक्तिर कणिका उत्स हेउची फोटोन कणिका। विद्युत शक्तिर कणिका उत्स हेउची चलंता गतिशील इलेक्ट्रॉन कणिका। परिशेष रे माध्या शक्तिर कणिका उत्स से इलेक्ट्रॉन मिलगला परे आमर ये सृष्टि एक तो निर्मित बोली प्रमाणित हुई गला। किपरि उत्तर, आमर विश्व बरण्य वैज्ञानिक महाज्ञानपूर्ण आइनस्टाइन बलिष्ठ रूपे प्रमाणित करी जाइछन जे वस्तु शक्ति रूपांतर हुए, शक्ति वस्तु को रूपांतर हुए, पुनर्बार गोटे शक्ति आउ अन्य गोटे शक्ति रूपांतर हुए। प्रत्येक वस्तुर गर्भरे प्रत्येक वस्तु बा अस्तित्वर गोटे मात्र केंद्र थिला, बर्तमान भी अच्छी। किंतु आज आम विज्ञान पाठरे जो ठारू परमाणु भंगा जाई तार भीतर आउ गोटे केंद्र अच्छी बोली प्रमाणित हो गला। से ठारू प्रत्येक वस्तुर केंद्र आउ गोटे होई रहिला नाही। गोटे जामितीय केंद्र सहित अन्य अणुजामित केंद्र सब हुई रहिला। नंबर 4 आम पृथ्वीर केंद्र रे कम आकर्षण शक्तिर उत्स थिबारु एई कम आकर्षण शक्ति रे आम पृथ्वी निज चारिपटे घूरी पारिबो नाही। 5 न्यूटन को प्रथम गति नियम। प्रथम वाक्य रे लिखिले स्थिर वस्तु स्थिर हुई रहिबा
ତାର ପ୍ରକୃତିଗତ ଯୋଡ଼ିୟ ଗୁଣ ଆଉ ମଧ୍ୟ ବାହ୍ୟ ବଳ ପ୍ରୟୋଗରେ ସ୍ଥାନ ପରିବର୍ତ୍ତନ କରେ ବା ଗତି କରେ। ଏଠି ଆଉ ଟିକିଏ ନୂତନ ତଥ୍ୟ ଲକ୍ଷ୍ୟ କରନ୍ତୁ। ପ୍ରତ୍ୟେକ ସ୍ଥିର ବସ୍ତୁର ସର୍ବାଙ୍ଗ ଶରୀରର ପ୍ରତ୍ୟେକ ବିନ୍ଦୁ କଣିକା ରୂପୀ ଅସ୍ତିତ୍ୱ ପୂର୍ଣ୍ଣ ରୂପେ ସ୍ଥିର ନୁହେଁ। କିପରି? ଉତ୍ତର, ପ୍ରତ୍ୟେକ ବସ୍ତୁର ସର୍ବାଙ୍ଗ ଶରୀର ପରମାଣୁମାନଙ୍କ ସମାହାରରେ ନିର୍ମିତ। ପ୍ରତ୍ୟେକ ପରମାଣୁ ଶରୀରରେ ନ୍ୟୁଟ୍ରନ୍, ପ୍ରୋଟନ୍, କିଛି ମେସନ୍ ସ୍ଥିର ଅବସ୍ଥାରେ ଥିଲାବେଳେ ଇଲେକ୍ଟ୍ରନ୍ମାନେ ନିତ୍ୟ ନିରନ୍ତର ଗୋଲାକାର ପଥରେ ଗତି କରୁଥାନ୍ତି। ଇଲେକ୍ଟ୍ରନ୍ମାନେ ବୃତ୍ତୀୟ ପଥରେ ଗତି କରୁଥିବା ଯୋଗୁଁ ହିଁ ବସ୍ତୁଟି ପୃଥିବୀ ପୃଷ୍ଠରେ ସ୍ଥିର ହୋଇ ରହିବା ସଙ୍ଗେ ସଙ୍ଗେ ତାର ଅସ୍ତିତ୍ୱ ବଜାୟ ରଖୁଛି। ପୁନର୍ବାର ଦ୍ୱିତୀୟ ବାକ୍ୟରେ ଲେଖିଲେ, ବାହ୍ୟ ବଳ ପ୍ରୟୋଗ ନ ହେବା ପର୍ଯ୍ୟନ୍ତ ସରଳରେଖାରେ ଗତି କରୁଥିବା ବସ୍ତୁ ଅପରିବର୍ତ୍ତନୀୟ ବେଗରେ ସେହି ସରଳରେଖାରେ ଗତି କରିଥାଏ। ଅର୍ଥାତ୍ ଆଉ ଟିକେ ସରଳ ଲେଖିଲେ, ବାହାରୁ କୌଣସି ବଳ କାର୍ଯ୍ୟକାରୀ ନହେଲେ ବସ୍ତୁଟିଏ ଅନନ୍ତ କାଳ ପାଇଁ ଦିଗ ପରିବର୍ତ୍ତନ ନ କରି ଗତି କରିପାରେ। ଏଠି ଟିକିଏ ସୂକ୍ଷ୍ମ ବୁଦ୍ଧିରେ ଲକ୍ଷ୍ୟ କରନ୍ତୁ। ସ୍ଥିର ବସ୍ତୁ ସ୍ଥିର ହୋଇ ରହିବା ତାର ପ୍ରାକୃତିକ ସ୍ୱଧର୍ମ। ସ୍ଥିର ବସ୍ତୁ ଶକ୍ତି ବିନା ସରଳରେଖା ପଥରେ ହେଉ ବା ବକ୍ରରେଖା ପଥରେ ହେଉ ଆଦୌ ଟିକିଏ ହେଲେ ବି ଗତି କରିପାରିବ ନାହିଁ। ଉଦାହରଣ ସ୍ୱରୂପ ସ୍କୁଟର, ମୋଟର ସାଇକେଲ, ବସ୍, ଟ୍ରକ୍ ଇତ୍ୟାଦି ସବୁ ଗୋଟିଏ ଗୋଟିଏ ଇଞ୍ଜିନ୍ ଲଗା ଜଡ଼ ବସ୍ତୁଟିଏ। ସେମାନେ ଶକ୍ତିର ଉତ୍ସ ରୂପୀ ପେଟ୍ରୋଲ, ଡିଜେଲ, ଚାର୍ଜ ବ୍ୟାଟେରୀ ଇତ୍ୟାଦିର ଶକ୍ତି ବଳରେ ସରଳରେଖା ପଥରେ ଗତି କରିପାରିବେ ଯେପର୍ଯ୍ୟନ୍ତ ସେ ଶକ୍ତିର ଉତ୍ସ କାର୍ଯ୍ୟକାରୀ ହେଉଥିବ। ଯେଉଁ ମୁହୂର୍ତ୍ତରେ ସେସବୁ ମେସିନ୍ ଲଗା ବସ୍ତୁରେ ଶକ୍ତି ଉତ୍ସ ଶେଷ ହୋଇଯିବ ବା ସରିଯିବ କିମ୍ବା ହଠାତ୍ ମେସିନ୍ ଅଚଳ ହୋଇଗଲେ ସେହି ମୁହୂର୍ତ୍ତରେ ଲଗାଯାଇଥିବା ମେସିନ୍ ବନ୍ଦ ହୋଇଯିବ। ଏପରି ପରିସ୍ଥିତିରେ ଏସବୁ ଗତି କରୁଥିବା ବସ୍ତୁ ବନ୍ଦ କରିବା ପାଇଁ ଅନ୍ୟ କୌଣସି ପ୍ରକାର ବାହ୍ୟ ବଳର ଆବଶ୍ୟକତା ପଡ଼େ ନାହିଁ। ଯଦି ଯାନର ମେସିନ୍ର ଶକ୍ତି ଉତ୍ସ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରୁଥିବ ଆଉ ମେସିନ୍ଟି ପୂର୍ଣ୍ଣ ରୂପେ ସଚଳ ଥିବ, ତେବେ ସେହି ସମୟରେ ଯାନଟିକୁ ବନ୍ଦ କରିବାକୁ ହେଲେ ସୁଇଚ୍ ଟିପି ବା ବ୍ରେକ୍ ମାରି ଯାନର ମେସିନ୍ଟିକୁ ବନ୍ଦ କରିବାକୁ ହେବ। ସୁଇଚ୍ ଟିପି ବା ବ୍ରେକ୍ ମାରି ଗାଡ଼ିକୁ ବନ୍ଦ କରିବା ବାହ୍ୟ ବଳର ହାଲକା ରୂପ ଅଟେ। ଏଠି ମନେ ରଖନ୍ତୁ, ପ୍ରତ୍ୟେକ ବସ୍ତୁକୁ ଗତି କରିବ ହେଲେ ଯେକୌଣସି ଶକ୍ତିର ଆଶ୍ରୟ ନେବାକୁ ପଡ଼ିବ। ଏଭଳି କେଉଁ ଜଡ଼ ବସ୍ତୁ ଏ ବିଶ୍ୱରେ ଅଛି ଯେ କି ବିନା ଶକ୍ତି ବଳରେ ସରଳରେଖା ପଥରେ ଗତି କରିପାରେ ବୋଲି ଆପଣ କେବେ ଦେଖିଛନ୍ତି କି? ଏଠି ନ୍ୟୁଟନ୍ ପ୍ରଥମ ଗତି ନିୟମରେ ପ୍ରମାଣିତ କରିଛନ୍ତି ଯେ ପ୍ରତ୍ୟେକ ଜଡ଼ ବସ୍ତୁର ପରସ୍ପର ବିରୁଦ୍ଧାତ୍ମକ ଦୁଇ ପ୍ରକାର ଗୁଣ ରହିଛି। ସେସବୁ ହେଲେ, ଜଡ଼ ବସ୍ତୁ ଏକା ସାଙ୍ଗରେ ସ୍ଥିର ରହିପାରେ ଆଉ ଶକ୍ତି ବିନା ମଧ୍ୟ ସରଳରେଖା ପଥରେ ଗତି କରିପାରେ, ଯାହାକି ଅସମ୍ଭବ କଥା। ଏ ବିଶ୍ୱରେ ପ୍ରକୃତିର ଏଭଳି ନିୟମ ସନ୍ତୋଷଜନକ ନୁହେଁ କି ଠିକ୍ ନୁହେଁ, ଅର୍ଥାତ୍ ଭୁଲ ଅଟେ। ଏ ନିୟମ ବଳରେ ପ୍ରକୃତି ପରିଚାଳିତ ହୁଏ ନାହିଁ। ତାପରେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ୍ ଆଲୋକ ଶକ୍ତିର ଉତ୍ସ ରୂପୀ ବସ୍ତୁତ୍ୱ ଶୂନ୍ୟ ଶକ୍ତି ରୂପୀ ଫୋଟନ୍ କଣିକା ମହାଶୂନ୍ୟରେ ସରଳରେଖା ପଥରେ ସମପରିବେଗରେ 1 ସେକେଣ୍ଡରେ ପ୍ରାୟ 3 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରେ ବୋଲି ପ୍ରମାଣିତ କରିଦେଇ ଯାଇଛନ୍ତି। ଇଏ ତ ବସ୍ତୁତ୍ୱ ଶୂନ୍ୟ ଅସ୍ତିତ୍ୱ, ଏହା ହିଁ ତ ଏହାର ସ୍ୱଧର୍ମ। କିନ୍ତୁ ବସ୍ତୁ କଣିକା ବା ବସ୍ତୁର ସ୍ୱଧର୍ମ ଅଲଗା। ଏକମାତ୍ର ଇଲେକ୍ଟ୍ରନ୍କୁ ଛାଡ଼ିଦେଲେ ଏମାନେ ଶକ୍ତି ବିନା ଗତି କରିପାରିବେ ନାହିଁ ବା ସ୍ଥାନାନ୍ତରିତ ହୋଇପାରିବେ ନାହିଁ। ଇଲେକ୍ଟ୍ରନ୍ଟି ବସ୍ତୁ କଣିକା ଓ ଶକ୍ତି କଣିକାର ମଧ୍ୟବର୍ତ୍ତୀ ସ୍ୱରୂପ। ଏଥିପାଇଁ ତ ସେ ସୃଷ୍ଟିର ଅତ୍ୟନ୍ତ ରହସ୍ୟମୟ କଣିକା ଅଟେ। ପ୍ରକୃତିରେ ଏ କଣିକା ନଥିଲେ ଆମର ଏ ଶରୀର ଏତି